ପୂଜା ମଣ୍ଡପକୁ ନେଇ ଉତ୍ତେଜନା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, ସମସ୍ୟାର ଆଶୁ ସମାଧାନ ପାଇଁ ପ୍ରୟାସ ଲାଗି ରହିଛି ଚାପା ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଡୁମରିମୁଣ୍ଡା ଗ୍ରାମର ସରକାରୀ ଜାଗା ଉପରେ ଦୁର୍ଗାପୂଜା ମଣ୍ଡପକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିଲା ବିବାଦ। ଏ ଗ୍ରାମରେ ପ୍ରାୟ 300 ପରିବାର ବସବାସ କରନ୍ତି। ଗ୍ରାମ ମଝିରେ ଗୋଟିଏ ଖେଳ ପଡ଼ିଆ ରହିଛି। ଏ ପଡ଼ିଆରେ ଗ୍ରାମବାସୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପର୍ବପର୍ବାଣି ପାଳନ କରନ୍ତି। ହେଲେ ଏ ଗ୍ରାମର ପ୍ରମୋଦ ବୈରାଗୀ ଏହି ଖେଳ ପଡ଼ିଆର ଜାଗାକୁ କୌଶଳକ୍ରମେ ଦଖଲ କରିଥିଲେ। ଏହାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଲାଗି ରହିଥିଲା ଉତ୍ତେଜନା। ଏ ଘଟଣାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଇଥିଲା, ହେଲେ ପ୍ରଶାସନ ବିଫଳ ହୋଇଥିଲା। ଶେଷରେ ଗ୍ରାମବାସୀଙ୍କ ଉତ୍ତେଜନା ଧୀରେ ଧୀରେ ବଢ଼ିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ଏହା ସହିତ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ଦେବୀ ପ୍ରସାଦ ଟାଲି, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ରାୟଗଡ଼ ଥାନା ଅଧିକାରୀ ସରିତା ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିଛନ୍ତି। ଏ ସମାଧାନରେ ଉଭୟ ପକ୍ଷ ସନ୍ତୁଷ୍ଟ ନଥିବା ଦେଖିବାକୁ ମିଳିଛି, ଫଳରେ ଚାପା ଉତ୍ତେଜନା ଲାଗି ରହିଛି। ରାୟଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।